କଳାହାଣ୍ଡି କର୍ଲାପାଟ ଅଭୟାରଣ୍ୟରେ ସାତ ହାତୀ ମୃତ୍ୟୁ ଘଟଣା କାର୍ଯ୍ୟରେ ଅବହେଳା କରିଥିବାରୁ ନିଲମ୍ବିତ ହେଲେ କର୍ଲାପାଟ ଏଲ୍ଆଇ ଗଣେଶ ପୂଜାରୀ। ତେବେ କର୍ଲାପାଟ ପ୍ରାଣୀଧନ ସହାୟତା କେନ୍ଦ୍ରର ନିରୀକ୍ଷକ ଗଣେଶ ପୂଜାରୀଙ୍କୁ ନିଲମ୍ବିତ କଲା ପଶୁ ସମ୍ପଦ ବିଭାଗ। ଏଭଳି ସୂଚନା ଆସୁଛି ଯେଉଁଭଳି ଭାବରେ ହାତୀ ମୃତ୍ୟୁ ଘଟଣା ସାମ୍ନାକୁ ଆସିଥିଲା ତାର ଆଉ ଏକ ଯଦି କହିବା ଘଟଣା ସାମ୍ନାକୁ ଆସିଛି କାହିଁକିନା ଯଦି କହିବା ତାଙ୍କ କାର୍ଯ୍ୟରେ ସେ ଅବହେଳା କରୁଥିବାରୁ ନିଲମ୍ବିତ ହେଲେ କର୍ଲାପାଟ ଏଲ୍ଆଇ ଗଣେଶ ପୂଜାରୀ। କର୍ଲାପାଟ ପ୍ରାଣୀଧନ ସହାୟତା କେନ୍ଦ୍ର ନିରୀକ୍ଷକ ଗଣେଶ ପୂଜାରୀଙ୍କୁ ନିଲମ୍ବିତ କଲା ପଶୁ ସମ୍ପଦ ବିଭାଗ ବୋଲି ଯାହା ସୂଚନା ରହିଛି। କଳାହାଣ୍ଡି କର୍ଲାପାଟ ଅଭୟାରଣ୍ୟରେ ସାତ ହାତୀ ମୃତ୍ୟୁ ଘଟଣା କାର୍ଯ୍ୟରେ ଅବହେଳା କରିଥିବାରୁ ନିଲମ୍ବିତ ହେଲେ କର୍ଲାପାଟ ଏଲ୍ଆଇ ଗଣେଶ ପୂଜାରୀ ବୋଲି ଯାହା ସୂଚନା ରହିଛି।